ମୁଁ ଜାଣିଛି ତୁମକୁ ଜୀବନରେ ସବୁଠୁ ଅଧିକ ପ୍ରେମ କିଏ ଦେବ। ଜଣେ ଏମିତି ମଣିଷ ଯିଏକି ସବୁବେଳେ ତୁମ ସାଥିରେ ରହିବ, ନା ତ କେବେ ତୁମକୁ ଧୋକା ଦେବ, ନା ତ କେବେ କାହାଠୁ ପର କରିବ, ନା ତ କେବେ ଅଧା ରାସ୍ତାରେ ଛାଡ଼ିକି ଯିବ, ନା ତ କେବେ ତୁମ ସ୍ୱପ୍ନକୁ ଭାଙ୍ଗିବ। ତା ବିଷୟରେ ତୁମକୁ କେବେ ଅଧିକ ଚିନ୍ତା କରିବାକୁ ବି ପଡ଼ିବନି। ତା ସାଥିରେ ଯେତେ କଥା ହେଲେ ବି କେବେ ହେଲେ ବୋର୍ ବି ହେବନି। ଜୀବନର ଡୋର କେବେ ସେ ଛିଡ଼ିବାକୁ ଦେବନି, ଏ ସମ୍ପର୍କ କେବେ ସେ ଭାଙ୍ଗିବାକୁ ଦେବନି। ଜାଣିଛ ସେ ଲୋକଟି କିଏ? ନିଜ ଘରେ ଯେଉଁ ଆଇନାଟି ଲଗାଇ ରଖିଛ, ସେ ଆଇନା ଆଗରେ ଛିଡ଼ା ହେଇଯାଅ। ସେ ଆଇନାରୁ ଯିଏ ତୁମକୁ ଦେଖୁଛି, ଇଏ ସେହି ମଣିଷ ଯିଏକି ତୁମକୁ ଜୀବନରେ ସବୁଠୁ ଅଧିକ ଭଲ ପାଇବା ଦେବ, ବିନା କୌଣସି ସର୍ତ୍ତରେ। ବାସ୍ ତୁମକୁ ସେ ମଣିଷକୁ ବହୁତ ବହୁତ ଭଲ ପାଇବାକୁ ପଡ଼ିବ। ଠିକ୍ ବୁଝିଛ, ତୁମେ ନିଜେ ନିଜକୁ ହିଁ ଭଲ ପାଇବା ଶିଖ।